ଜ୍ୱରରେ ମୁଣ୍ଡଟା ଜୋରେ ବିନ୍ଧିଲାଣି। କାମ ତ ସବୁ ସରିଯାଇଛି, ଯାଉଛି ଟିକେ ଶୋଇପଡ଼ିବି। ବାଃ, ଭଲ ତ ଦେଖୁଛି ମହାରାଣୀ ଭଳିଆ ଶୋଇଛ। ଏତେ କଥା ତ କହିଲ, ଥରେ ପାଖକୁ ଆସି ଦେଖିଛ ମୁଁ ଭଲ ଅଛି କି ନାହିଁ, କଣ ପାଇଁ ଶୋଇଛି? ଜୋତାଟା ଧୂଳି ହେଇ ପଡିଛି। ମୁଁ ସକାଳୁ କହିଲିଣି ସଫା କରିବା ପାଇଁ, କଣ ଏପର୍ଯ୍ୟନ୍ତ ଟାଇମ ହେଇନି? ମୋ ଦେହଟା ଜ୍ୱରରେ ପୋଡ଼ି ଯାଉଛି, ତମେ ଥରେ ଜାଣିପାରୁଛ? ତମକୁ ତ ଦେଖିଲେ ଲାଗୁନି ଜ୍ୱର ହେଇଛି ବୋଲି। ସେ ଜୋତାଟା ପିନ୍ଧିକି ମୁଁ ରାତିରେ ପାଟିକୁ ଯିବି। ଯା ଜଲ୍ଦି ସଫା କର। ଜୋତାଟା ସଫା କରିବାକୁ ତମକୁ କେତେ ସମୟ ଲାଗୁଛି? ତମେ ମତେ ଏଇଥିପାଇଁ ଏତେ କଥା କହୁଛ? ଆଉ ଯୋଉ ମୁଁ ଜ୍ୱରରେ ମରିଯାଉଛି ସେଇଟା ତମକୁ ଦେଖାଯାଉନି? ବାହାଘର ଆଗରୁ ତ କହୁଥିଲ ରାଜରାଣୀ କରି ରଖିବ, ଆଉ ଏବେ କଣ ଚାକରାଣୀ? ଏମିତି କିଛି ପୁଅ ଅଛନ୍ତି ଯିଏ ବାହାଘର ପୂର୍ବରୁ ବହୁତ କିଛି କଥା କହିଦିଅନ୍ତି।